ଜୟ ଜଗନ୍ନାଥ। ବୈଦ୍ୟବାଣୀ ଚ୍ୟାନେଲ ତରଫରୁ ମୁଁ ବୈଦ୍ୟ ମାନସ ଦାସ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଏମିତି ଗୋଟେ ଆୟୁର୍ବେଦିକ ଗଛ ଦେଖାଉଛି, ବୃକ୍ଷ, ଯେଉଁଟାକି ଆୟୁର୍ବେଦିକ ବୃକ୍ଷ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେ ଗୋଟେ କୁଚିଳା ଖାଇ ଗଛରେ ସାହାଯ୍ୟ ନେଇ ସେ ଗଛଟି ହୋଇଛି। ଏ ଗଛଟି ହେଲା, ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ପ୍ରସାରଣୀ। ଏ ପତ୍ରଟା ଆପଣ ଭଲ ଭାବରେ ଦେଖନ୍ତୁ। ଏଇଟା ହେଲା ପ୍ରସାରଣୀ। ଏଇଟା ଦେଖୁଛନ୍ତି, ଏ ଗଛଟା ମାଡ଼ି ଯାଇଛି। ହଁ, ଏଇଟା ହେଲା ଆପଣଙ୍କର କୁଚିଳା ଖାଇ। ଏଇଟା କୁଚିଳା ଖାଇ ଗଛ ଉପରେ ମାଡ଼ିକି ରହିଛି ପ୍ରସାରଣୀ ଗଛ। ଏ ପ୍ରସାରଣୀ ଗଛ ଆପଣଙ୍କର ମାନବ ସମାଜ ପାଇଁ ଏ ବହୁତ ଉପକାରୀ। ପ୍ରସାରଣୀ ଗଛର ପତ୍ର, ତାକୁ ଯଦି ଆପଣ କୁଆତ କରି ସିଝାଇକି ପିଉଛନ୍ତି ପୁରୁଣା ଗୁଡ଼ ସହିତ, ତାହେଲେ ଆପଣଙ୍କର ବାୟୁଜନିତ ସମସ୍ୟା ଏବଂ ଆଣ୍ଠୁଜନିତ, ବାୟୁଜନିତ, ପେଟର ବାୟୁଜନିତ ସମସ୍ୟା ଦୂର ହେବ ଏବଂ ପାଚକ ଶକ୍ତି ଦୃଢ଼ ହେବ। ତା ସହିତ ଆପଣଙ୍କର ଏ ତେଲକୁ ଯଦି ଆପଣ କୌଣସି ଖାଣ୍ଟି ସୋରିଷ ତେଲ, କରଞ୍ଜ ତେଲ ଏବଂ ରସୁଣ ପକାଇ ପ୍ରସାରଣୀ ପତ୍ରକୁ ଫୁଟାଇବେ, ସେ ତେଲ ମାରିବେ, ତାହେଲେ ଆଣ୍ଠୁଗଣ୍ଠି ସମସ୍ୟା ବି ଦୂର ହେବ। ତେଣୁ ଯଦି ଆପଣମାନଙ୍କ ବାଡ଼ିରେ ନଥାଏ, ତେବେ ଏ ଗଛଟି ଲଗାନ୍ତୁ ଏବଂ ଏ ପତ୍ରର କୁ ଉଚିତ ବ୍ୟବହାର କରନ୍ତୁ, ତେବେ ଆପଣଙ୍କ ଶରୀର ସୁସ୍ଥ ରହିବ। ଜୟ ଜଗନ୍ନାଥ।